ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଆଜି ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ କର୍ମଚାରୀମାନଙ୍କର ଦୀର୍ଘଦିନର ପୂରଣ ହୋଇନଥିବା ଦାବିକୁ ନେଇ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ର ସମ୍ପାଦିକା ଜୟନ୍ତୀ ଜେନାଙ୍କ ଆହ୍ୱାନ କ୍ରମେ ବ୍ଲକ୍ ସମ୍ମୁଖରେ ବହୁସଂଖ୍ୟକ ଲେଡିଜ୍ ୱାର୍କର୍ମାନଙ୍କୁ ନେଇ ଏକ ଧାରଣା ଦେଖିବାକୁ ମିଳିଛି। ସୂଚନା ଥାଉ କି 2018 ମସିହା ଆନ୍ଦୋଳନ ସମୟରେ ହୋଇଥିବା ବହିଷ୍କୃତ 6 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା, କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଟି ମିନି ଅଙ୍ଗନୱାଡ଼ି ଉଚ୍ଛେଦ କରି ମିନି ଅଙ୍ଗନୱାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନୱାଡ଼ିର ମାନ୍ୟତା ପ୍ରଦାନ, ଅଙ୍ଗନୱାଡ଼ିମାନଙ୍କର ଅବସରକାଳୀନ ସହାୟତା ରାଶି 5,00,000 ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ ଉକ୍ତ ଆନ୍ଦୋଳନର ମୁଖ୍ୟ ଏଜେଣ୍ଡା ରଖି ସରକାର ଏହାର ପୁନର୍ବିଚାର ନ କଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ର କରାଯିବ ବୋଲି ଧମକ ଦେଇଥିଲେ। କିନ୍ତୁ ଆମର ଦୁଃଖ ଟିକେ ଶୁଣ, ଭଉଣୀମାନଙ୍କୁ ଯେଉଁ ଆମକୁ ନିୟମିତ ନକର, ସରକାରୀ ନକର, କିନ୍ତୁ 18,000 କର୍ମୀ ଭଉଣୀକୁ ଦିଅ, 9,500 ସହକର୍ମୀ ଭଉଣୀକୁ ଦିଅ, ମିନି ଉଠାଅ, ମିନିକି ଉଚ୍ଛେଦ କର। ଆମର ଆମେ ଆପଣଙ୍କୁ ପ୍ରତ୍ୟେକ କାମରେ ସମ୍ମାନ ଦେବୁ, ପ୍ରତ୍ୟେକ କାମ କରି ଦେଖାଇବୁ, ପ୍ରତ୍ୟେକ କାମ କରୁଛୁ କରିବୁ। ଆମର 13 ସେକ୍ଟରର ଅଙ୍ଗନୱାଡ଼ି କର୍ମୀ ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ। ସରକାର ଆମକୁ ପାଇଖାନା ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ କାମ ଦେଉଛନ୍ତି। ସବୁ କାମ ପୁଣି ଆମେ ନେଟ୍ରେ କରିମୁ, ମୋବାଇଲରେ କରିମୁ, କିନ୍ତୁ ସରକାର ସେଇ ସ୍ଥଳେ ଆମକୁ ଆମର ମୋବାଇଲରେ ଲୋକେସନ୍ ଦେମୁ, ମୋବାଇଲରେ କେଉଁଠି ରହିଲୁ ସେଟା ମାରିମୁ। ଆମେ ସବୁ କଲାପରେ ସରକାର ଆମ ଦରମା ତ ଦେବା ଦୂରରେ ଅଛି। ଯେଉଁ ଛୋଟ ଛୁଆ ପୋଷଣର କଥା କହୁଛନ୍ତି, ଯେଉଁ ଛୋଟ ଛୁଆଙ୍କର ଯେଉଁ ପୁଷ୍ଟିର କଥା କହୁଛନ୍ତି, ସେଇ ଛୋଟ ଛୁଆଙ୍କୁ ଆମେ ସୋମବାର ଦିନ ଡାଲମା ଭାତ ଦେଉଛୁ, ଆଉ ସବୁଦିନ ଅଣ୍ଡା ଦେଉଛୁ। ସାର୍, ଅଣ୍ଡାର ରେଟ୍ ମାର୍କେଟର ବର୍ତ୍ତମାନ 7 ଟଙ୍କା ରହିଥିବା ବେଳେ ସରକାର ଆମକୁ 5 ଟଙ୍କା ଦେଉଛନ୍ତି। ତେଲ ରେଟ୍ ବଜାରରେ 200 ଟଙ୍କା ଥିଲା ବେଳେ ସରକାର ଆମକୁ 100 ଟଙ୍କା ଦେଉଛନ୍ତି। ଡାଲି ରେଟ୍ 120 ଥିଲା ବେଳେ ସରକାର ଆମକୁ 60 ଟଙ୍କା ଦେଉଛନ୍ତି। ଆଉ ଆଳୁ ପରିବା ସବୁ କିଛି ରେଟ୍ 25 ଟଙ୍କା ଥିଲା ବେଳେ ଆମେ 15 ଟଙ୍କା ସରକାର ଦେଉଛନ୍ତି। ତେଣୁ ଆମେ କି କେଉଁ ଉପାୟରେ କେନ୍ଦ୍ର ଚଳାଇବୁ ତାର ତ ହିସାବ କିଛି ପାଉନୁ। ଆଉ ତା ଛାଡ଼ିକି ଆମକୁ ବର୍ତ୍ତମାନ ଟାଇମ୍ 9ଟାରୁ ଆମେ ଅଲରେଡ଼ି 3 ଅଙ୍ଗନୱାଡ଼ି କେନ୍ଦ୍ରରେ ରହିବାକୁ ପଡ଼ିବ, କାହିଁକି ନା ଲୋକେସନ୍ ମାଗିଛି। ସେଇ ସ୍ଥଳେ ଗୋଟେ ଅଙ୍ଗନୱାଡ଼ି କର୍ମୀ ତା ସେଣ୍ଟରକୁ ଯିବ, ଯେଉଁ ଗାଁରେ ସେଣ୍ଟର ମିନିମମ 100 କି 50 ମିଟର ଦୂରରେ ଅଛି, ଘରକୁ ଆସିକି ଜଣେ ଖାଇକି ଯାଇପାରିବ ସହାୟିକା ଆଉ ୱାର୍କର? ତାକୁ ସେଇ 80 ଗ୍ରାମ ଚାଉଳ ଆମେ ଭିକ ମାଗିଲା ଭଳିଆ ସରକାରକୁ ମାଗିଲୁ, 80 ଗ୍ରାମ ଚାଉଳ ଛୁଆ ଖାଉଛନ୍ତି, ଆମେ ସାର୍ ଖାଇବୁ, ଆମେ ପକେଇମୁ ଗଣ୍ଡେ ଭାତ କି ଅଣ୍ଡା ଗୋଟେ ଖାଇମୁ? ନା, ତମେ ଖାଇପାରିବ ନାହିଁ, ଆମେ ଉପାସରେ 3 ପର୍ଯ୍ୟନ୍ତ ସେଇ ଅଙ୍ଗନୱାଡ଼ିରେ କାମ କରିବୁ। ତେଣୁ ଏଇସବୁ କଥା ସରକାରଙ୍କୁ ଆମେ ଦୀର୍ଘ 3 ଧରି ଜଣେ ଜଣେ ଆସୁଛୁ। ଏଇ କଥା ବି ଆମେ ସରକାରଙ୍କୁ ଏଇ ନଭେମ୍ବର ମାସ 7 ଚିଠି କଲୁଣି, ସରକାର ଆମ ସହିତ କିଛି ଆଲୋଚନାକୁ ବି ଆସୁନାହାନ୍ତି କି ଆମ କଥା କିଛି ଶୁଣୁବି ନାହାନ୍ତି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, କାମ୍ୟାପ ଟିଭି।